ହବିଷ ଡାଲମା ଛୋଟବେଳେ ଜେଜେମା ସହ ମୋର ପୁଣି ଗୋଟେ ସୁନ୍ଦର ଅନୁଭୂତିଟିଏ। ଧର୍ମ ମାସ କାର୍ତ୍ତିକ, ପୂଜା ପର୍ବ, ନାମ ସଂକୀର୍ତ୍ତନରେ ପରିବେଶ ଚଳଚଞ୍ଚଳ ହେଉଥାଏ ଆଉ ଜେଜେମା ମୋର ହଜି ଯାଇଥାଏ ଚଉରା ପୂଜା, ମୁରୁଜ ପକା ଆଉ ହବିଷ ଡାଲମା ବନେଇବାରେ। ଭାଇ ଆଉ ମୁଁ ଅଗଣାରେ ଜେଜେମା ପାଖେ ବସି ସବୁ ଦେଖୁଥାଉ। ମୁଁ ଜେଜେମାକୁ କୁହେ, "ଆଲୋ ମା, ଏଇଟା କି ଡାଲମା ପା? ତେଲ ନାହିଁ, ହଳଦୀ ନାହିଁ, ଆଳୁ ବାଇଗଣ ନାହିଁ, ଏମିତି କ'ଣ ଲାଗିବ?" ଜେଜେମା ମୋର ଟିକେ ହସି ଦେଇ କୁହେ, "ତୁମେ ସବୁ ଛୋଟ ପିଲା, ବୁଝିପାରିବନି। ଇଏ ହେଉଛି ହବିଷ ଡାଲମା। ହବିଷିଆଳି ମାନେ କାର୍ତ୍ତିକ ମାସରେ ବ୍ରତ ରଖନ୍ତି ଆଉ ମାସ ସାରା ବିନା ପିଆଜ ରସୁଣ ଖାଆନ୍ତି। କନ୍ଦମୂଳ, ଓଉ, ସାରୁ, ମାଟିଆଳୁ, କଦଳୀରେ ଏଇ ଡାଲମା ହେବ। ମନେ ରଖିଥା, ତୁ ବଡ଼ ହେଲେ କାର୍ତ୍ତିକ ସୋମବାର ଉପବାସ କରିବୁ, ହେଲା?" ମୁଁ ତ ଛୋଟ ଥାଏ, କିଛି ବୁଝୁନଥାଏ, ଖାଲି ହଁ କରିବି ବୋଲି କହୁଥାଏ। ଆଜି ମୁଁ ବଡ଼ ହୋଇ ଜେଜେମାର କଥା ରଖି କାର୍ତ୍ତିକ ସୋମବାର ଉପବାସ କରୁଛି, ଘରେ ବି ହବିଷ ଡାଲମା ବନେଇ ପାରୁଛି। ହେଲେ ଜେଜେମା ମୋ ପାଖରେ ନାହିଁ। ସତରେ ଜେଜେମା ଥିଲେ କେତେ ଖୁସି ହେଉଥାନ୍ତା।